ଦୁର୍ଦ୍ଦିନରେ ଏବେ ଦୀପ କାରିଗର। ଗୋଟିଏ ପଟେ କରୋନା ମହାମାରୀ ସେମାନଙ୍କର ଆର୍ଥିକ ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ କରିଥିବା ବେଳେ ଅନ୍ୟପଟେ ବଜାରରେ ବିକ୍ରି ହେଉଥିବା ଚାଇନା ଲାଇଟ୍ ନିଶ୍ଚିତ ଭାବରେ ଏମାନଙ୍କ ଆର୍ଥିକ ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଛି। ତେବେ ଆସନ୍ତୁ ଦେଖିବା ବାଲେଶ୍ୱର ଏହି ଦୀପ କାରିଗରଙ୍କର କିଭଳି ରହିଛି ଅବସ୍ଥା। ବାଲେଶ୍ୱର ପୌରପାଳିକା ଏକ ନମ୍ବର ୱାର୍ଡ ପୁରୁଣା ବାଲେଶ୍ୱର ଅଞ୍ଚଳର 10 ପରିବାରଙ୍କ କୌଳିକ ବୃତ୍ତି ହେଉଛି ମାଟିରେ ଦୀପ ନିର୍ମାଣ। ଏହି ବୃତ୍ତିକୁ ସେମାନେ ପୁରୁଷ ପୁରୁଷ ଧରି କରିଆସୁଛନ୍ତି। ପାର୍ବଣ ଋତୁ ଆସିଲେ ମାଟି ଦୀପର ଚାହିଦା ବଢ଼ିଥାଏ। ଦୀପ ବିକ୍ରି କରି କୁମ୍ଭାକାର ପରିବାର ପ୍ରତିପୋଷଣ କରନ୍ତି। ମୁଁ ଏହାକୁ ମୋ 25-26 ବର୍ଷ ବୟସ ହେଉଥିବା ଆଜି 60 ବର୍ଷ ବୟସ ପର୍ଯ୍ୟନ୍ତ ମୁଁ ଏଇ ବେପାରରୁ ଚଳି ଆସେ। ମୋ ପରିବାର ମୋ ବଡ଼ପୁଅ କରନ୍ତି, ମୋ ସ୍ତ୍ରୀ କିଛି ସାହାଯ୍ୟ କରେ, ଏଇ ତିନି ଜଣ ଆମେ କରି ଏ କରୋନା ଯେ 2 ବର୍ଷ ହେଲା ତା ପାଇଁ ଘରର ଖର୍ଚ୍ଚ ମେଣ୍ଟେନ୍ କରିବା ପାଇଁ ବହୁତ ଅସୁବିଧା। କାରଣ ମାର୍କେଟ୍ ଗୁଡ଼ା ବନ୍ଦ ହେଲା, ବେପାର ବାଣିଜ୍ୟ ବନ୍ଦ ହେଲା, ବାହାର ଲୋକ ସବୁ ଆସିଲେ ନାହିଁ। ବର୍ତ୍ତମାନ କାଳୀ ପୂଜା ପାଇଁ ଯେଉଁ ଦୀପ ସାମଗ୍ରୀ ଆମେ ତିଆରି କରୁଛୁ ସେଗୁଡ଼ାର ଏଇ ଆମ ଯାହା ଆଗରୁ ବିକ୍ରି ହେଲା ତାଠୁ ମୁଛା ବେପାର ବହୁତ କମ୍। ଆଉ ଏଇ ଆମର ଯେ ଇଲେକ୍ଟ୍ରି ଲାଇଟ୍ ଫାଇଟ୍ ସବୁ ସେଥିରେ ଲୋକ ବି ବ୍ୟସ୍ତ ହେଉଛନ୍ତି, ଆଗକୁ କିଣିବା ପାଇଁ ଲୋକ ଚାହୁଁନାହାନ୍ତି, ସେଥିପାଇଁ ଆମ ବେପାର ବି ଦିନକୁ ଦିନ ମାନ୍ଧା ହେଇଚାଲିଛି। ଏଇ ମାଟି କାମ ସରା ଗିଲାସ ଛୁଆମାନେ ଯେଗୁଡ଼ାକ ବନେଇ ଦେଉଛନ୍ତି ସେଇଗୁଡ଼ାକ ହେଉଛୁ ଉଠା ଉଠି ପକାପକି ଏଇଗୁଡ଼ାକ କରି ଆଉ ଏଇ ଦୀପ ସାନ ଦୀପ ବଡ଼ ଦୀପ ଛୁଆ ଦୀପ ଏଇଗୁଡ଼ିକ ଆଉ ହାତର ଯାହା ଦୀପ ଆମେ କରି ଆଉ ଏଇଗୁଡ଼ାକ ଛୁଆମାନେ ଟାଣି ଦେଇଥିଲେ ଏଇଗୁଡ଼ାକ ବସିକି ନ ଜୁଡ଼ିନେ ଆଉ ସେ ଜୁଡ଼ିବେ ନା। ଗତ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ମାଟିଦୀପ କାରିଗରଙ୍କ ସମସ୍ୟା ବଢ଼ିଥିବା ବେଳେ ବଜାରରେ ବିକ୍ରି ହେଉଥିବା ଚାଇନା ଲାଇଟ୍ କାରିଗରଙ୍କ ଆର୍ଥିକ ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି। ପରିବାର ଆମର ଏଇଠି 8-10 ଘର ପାଖାପାଖି ପରିବାର ଅଛନ୍ତି। ଏଇ ଦୀପ ସରା ଉପରେ ଆମେ ସବୁ ମାନେ ମାଟିର ଜିନିଷ ଉପରେ ସବୁ ନିର୍ଭର ରଖିଛୁ। ଆଉ କରୋନା ପାଇଁ 3 ବର୍ଷ ପାଖାପାଖି ହେଲାଣି ପ୍ରଭାତ ପଡ଼ିଛି ଆମ ଉପରେ, ଯାହାକି ଲାଗୁଛି ଆଗରୁ ମାଲ ସବୁ ଚାଲୁଥିଲା ଆଉ ଏ କରୋନା ପାଇଁ ପୁରା ବନ୍ଦ ଅଛି। 3 ବର୍ଷ ଯାକ ପୁରା ହାତ ଗୋଡ଼ ଗୁଛେଇ ଗଲା ଭଳିଆ ମାନେ ମାନେ 3 ମାସ ଯଦି ଖଟିବା ସେଇ 3 ମାସ ଯାକ ବର୍ଷ ସାରା ଅଂଶ ଖାଇତେ ପଡ଼ୁଛୁ। ମାନେ ଗଣେଶ ପୂଜାରେ ଟିକେ ଇନକମ୍ ଯାହା ହେଇଥିଲା ଆଉ ଦୀପାବଳିକି ଚାହିଁକି ରହିଛୁ, ଯଦି ହେବ ତାହେଲେ ଆଉ 2 ମାସ ସିଆଡ଼କୁ ଚାଲିବ। ଆଉ କେନ୍ଦ୍ର ସରକାରଙ୍କ ପକ୍ଷରୁ ମାଟି ଦୀପ ନିର୍ମାଣ ପାଇଁ ଇଲେକ୍ଟ୍ରିକ୍ ଚକ୍ ମିଳିଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସାହାଯ୍ୟ ମିଳିନାହିଁ। ତେଣୁ ଏହି ମାଟି ଦୀପ କାରିଗରମାନେ ଦୀପାବଳିରେ ଲୋକେ ମାଟି ଦୀପ ବ୍ୟବହାର କରିବାକୁ ଅନୁରୋଧ କରିଛନ୍ତି। ହଁ ନିଶ୍ଚିତ ପ୍ରଭାବିତ ହେଉଛୁ। ତାପରେ ଆମର ଏଇ ଯେ ଚାଇନା ଲାଇଟ୍ ସବୁ ବାହାରି ପଡ଼ୁଛନ୍ତି, ଦୁଆର ମୁହଁରେ ଦେଇ ଦେଉଛନ୍ତି, କିଏ ଏମିତିଆ କ୍ୟାଣ୍ଡେଲ ଭଳିଆ ଜଳେଇ ଦେଉଛନ୍ତି। କିନ୍ତୁ ତା ପ୍ରୋବ୍ଲେମ୍ ହେଉଛି ଗୋଟେ କାଳୀ ପୂଜାରେ ଆମର ମାନେ ଓଡ଼ିଆ ଧର୍ମର ହେଉଛି ଗୋଟେ ଦୀପ ଜାଳିବା କଥା, ଗୋଟେ ଦୀପ ଜାଳିବା ଯାହା 10 ଦୀପ ଜାଳିବା ସେୟା। ତେଣୁ ଏମାନେ କିଏ କେମିତିଆ ଲଗାଉଛନ୍ତି, କିନ୍ତୁ ଗୋଟେ ଲଗାଉଛନ୍ତି ଆଉ 10 କ୍ୟାଣ୍ଡେଲ ଲଗାଇଦେଲେ କି 10 ଲାଇଟ୍ ଲଗାଇଦେଲେ ହେଇଗଲା। ତେଣୁ ସେଥିପାଇଁ ସେ ମାନେ ମାନେ ଆମଦାନୀ ଟିକେ କମିଯାଉଛି। ଆଉ ଯଦି ଆଗରୁ ଆମର ଯେମିତିଆ ବାପା ବୁଢ଼ା ବାପା କି ଭାଇମାନେ ସବୁ ଯେମିତିଆ ଦୀପ ଲଗାଉଥିଲେ ଲାଇଟ୍ ଆଗରୁ ନଥିଲା ସେ ସଂସ୍ଥାଟା ଭଲ ଚାଲିଥିଲା, ଏବେ ସବୁ କମିଯାଇଛି ଆଉ। ନା ସରକାର ଆମର ଏପଟକୁ କିଛି ଆସିନାହାନ୍ତି, ଆମେ ଯେ 7-8 ଘର ଏଇଠି ରହିଛେ ଦାସ ସାହିରେ, ଆମର ଏପଟରେ କିଛି ସାହାଯ୍ୟ ବି ଆସିନାହିଁ। ସରକାର ଯାହା ଦେଇଥିଲେ 2 ବର୍ଷ ପୂର୍ବରୁ ଯାହା ମେସିନ୍ ଦେଇଥିଲେ ଆଉ ପ୍ରତାପ ଷଡ଼ଙ୍ଗୀ ଆସିକି ଦେଇଥିଲେ ମେସିନ୍, ସେ ମେସିନ୍ର କାମ କରାହେଉଛି। ବର୍ତ୍ତମାନ ମାଲ ଚାହିଦା ନାହିଁ ଆଉ ପ୍ରଡ଼କ୍ସନ୍ ହେଇକି ମାଲ ବାହାରକୁ ବି ଯାଇପାରୁନାହିଁ। ପୁରୁଣା ବାଲେଶ୍ୱର ଅଞ୍ଚଳର ଏହି ଦୀପ କାରିଗରମାନେ ସେମାନେ ଏହି ବୃତ୍ତିକୁ କୌଳିକ ବୃତ୍ତି ଭାବେ ଆପଣେଇଥିବା ବେଳେ କୋଭିଡ୍ ମହାମାରୀ ଏବଂ ଏହା ସହିତ ବଜାରରେ ବିକ୍ରି ହେଉଥିବା ଚାଇନା ଲାଇଟ୍ ନିଶ୍ଚିତ ଭାବରେ ଏମାନଙ୍କ ବେପାରକୁ ପ୍ରଭାବିତ କରିଛି। ସେଥିପାଇଁ ତ ପ୍ରଧାନମନ୍ତ୍ରୀ କୁହନ୍ତି ଲୋକାଲ୍ ଫର୍ ଭୋକାଲ୍, ଅର୍ଥାତ୍ ସ୍ୱଦେଶୀ ଜିନିଷକୁ ଆପଣାନ୍ତୁ ଏବଂ ଦେଶର ଲୋକମାନଙ୍କ ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରନ୍ତୁ। ନିଶ୍ଚିତ ଭାବେ ଚଳିତ ବର୍ଷ କାଳୀ ପୂଜାରେ ସାଧାରଣ ଲୋକମାନେ ଏହି ମାଟିର ଦୀପକୁ ବ୍ୟବହାର କରିବେ ଏବଂ ସାଧାରଣ ଲୋକଙ୍କର ବ୍ୟବହୃତ କରୁଥିବା ଏହି ଜିନିଷ ନିଶ୍ଚିତ ଭାବେ ଏହି ଦୀପ କାରିଗରମାନଙ୍କର ଅଭିବୃଦ୍ଧିର ଏକ ମାଇଲ ଖୁଣ୍ଟ ସାଜିବ। ବାଲେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ତାପସଙ୍କ ସହିତ ସଞ୍ଜୟ କୁମାର ମହାଳିକ, ଅର୍ଗସ୍ ନ୍ୟୁଜ୍।